ବାଇରେ ଗଡ଼ୁଛେ କଖାରୁ, ପାକଲ ହେଲାନ ହେଲେ ଘିନ୍ବାକେ କିଏ ନାଇଁନ। ହେତିର୍ ଲାଗି ମୁଡ଼େ ହାତ ଦେଇକିନା ବସିଛେ ଚାଷୀ। କରୋନା ଲାଗିର୍ ଗଲା 2 ବରଷ ହେଲା, କଖାରୁ ବିକ୍ରି ଭଲସେ ହେଇ ନାଇଁ ପାର୍ବାର। ହେତିର୍ ଲାଗି କାହାର କଖାରୁ ବାଇରେ ଗଡ଼ୁଛେ ତ କାହାର ଖର୍ତଲେ। ଧାର କରଜ କରିକିନା ଗରିବ ଚାଷୀ ଚାଷ କାମ କରିଥିବା ବେଲ୍କେ ଏବେ ଏନ୍ତା ସମୟ ଆସିଛେ ଯେ ଭୂତି ବି ନେଇ ଭାରିବାର। ହେତିର୍ ଲାଗି ସଭେ ବନେ ଗୁଲଗୁଲା ହେଉଛନ୍। ଏଇଟା ହେଇଗଲାନ 15-20 ବରଷ ହେଇଗଲା, ଏଛେନ୍ ଆଦେ ଲକ୍ଡାଉନ୍ ହେଲା ଦିନୁ, ଏଇଟା ଗଲା ବରଷ ନୁ ହେଲାନ କିଛି ହେବାର ନି। ଯାହା ଚାଷ କରୁଛୁଁ ଏତ୍କି ନ, କେତେବେଳେ ନଦୀ ବି ରୋହଲି ଯାଉଛେ, ଆମର ଖର୍ଚ୍ଚା ବର୍ଚ୍ଚା ଫେର୍ ମେକଅପ୍ ହେଇପାର୍ବାର ନି। ଏଛେନ୍କା 2 ଟଙ୍କା 2.5 ଟଙ୍କା ଚଲୁଛେ, କେ ଖାଇବାର୍ ଲାଗି କିଏ ଗୋଟେ ଆସିଲେ ନେଉଛନ୍, ହେଲେ ତ ବେପାରୀ ଏନ୍ତା ଆଇବାର ନି ଆଉ ନେବାର ନି। ସବୁ ମାଗନ୍ ଖରାପ ହେଇଯାଉଛେ, ପାଏନ୍ ଆସିଲେ ଉହଲେ ନେଇଯାଉଛେ ଫେର୍, ଆଉ ଆର୍ କାଁ କର୍ମା, ସବୁ ଜାନିକରି ଘରେ ହେଲେ ଗଧେଇକରି କାଁ କର୍ମା। ଏଟା ଆଗ ଆଜ୍ଞା ଆମେ ଗାଡ଼ି ଦିନୁଥିଲୁ ପିକଅପ୍ରେ, ଏଛେନ୍ ଏନ୍ତା ସାଇକଲ ବାଇକଲ ଏନ୍ତା ଲୁନା ଫୁନାତେ ରଖିକିରି ବିକ୍ରି ଏଛେନ୍ ନେଇ ହେବାର ଆଜ୍ଞା, ବିଲକୁଲ ଏଛେନ୍ ତ ମସ୍କିଲେ। ଏମାନେ ମାଖନ୍ ସବୁ ବାରି ପଡ଼ିଛେ ଆଜ୍ଞା, ଦେଖ ହଁ କେତେବେଳେ ଖରାତେ ସଢ଼ିଯିବା, କାଁ କରିବି ଆଉ ନେଇ ବିକ୍ରି ହେଲେ। କଖାରୁର୍ ଲାଗି ଫେମସ୍ ସମ୍ବଲପୁରର ଦନ୍ତାମୁରା ଗାଁ। ଗଲା 30 ବରଷ ହେଲା କଖାରୁ ଚାଷ କରି ଆସୁଛନ୍ ଏ ଗାଁ ଅଧାନୁ ଅତ୍କା ଚାଷୀ। ଦିନେ ଏଇ ଗାଁନୁ କଖାରୁ ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା, ଅନୁଗୁଳକେ ଯାଉଥିଲା। ହେଲେ ଇ ବରଷ ବାହାର ଜିଲ୍ଲାକେ ରପ୍ତାନି 7 ସପନାଏ। କରୋନା ଲାଗିର୍ କେହି ବେପାରୀ ନେଇ ଆଏବାର, ଯେନ୍ ଗୁଟେ ଅଧେ ଆସୁଛନ୍ ସେମାନେ ଯେତ୍କି ଟଙ୍କା ଥି ମାଗୁଛନ୍ ସେଥିନୁ ନେଇ ବିକ୍ବାଟା ଭଲ। ଏନ୍ତାଥି ଚାଷୀ ପରିବାର କେନ୍ତା କରି ତାର ପରିବାର ଚଲାବା, ସେଟା ଏବେ ମୋର ଦୁଃଖର କାରଣ ପାଲଟିଛେ। ଆଗ ଭଲ ଫଲୁଥିଲା, ଏଇଟା ବର୍ଷେ 2 ବର୍ଷ ହେବା ଟିକେ କମ୍ ଫଲୁଛେ। ଆଉ କାଣା କ'ଣ 2 ଟଙ୍କା ଥି ମାଗୁଛନ୍ ନି ନେବାର ବେଲେ ଲାଭ କଜା କରି ଆଣିଛୁଁ ସେଟା କହୁଛେ, ଉଧାର ବାଡ଼ି ଆଣିଛୁଁ ସେଟା ବି ସୁଝି ନି ପାର, 2 ଟଙ୍କା ଟିକିନେ ରେଟ୍ ଥି ସୁଝି ହେବା। ଆଉ କାଁ କ'ଣ ଆଜ୍ଞା, ସାହାଯ୍ୟ କିଛି ମିଳିଲା ସରକାର ଆଉ ନହେଲେ ଫେର୍ ଭଲ କରି କରୁ। ଆମେ 30 ବରଷ ହେଇଗଲାନ, ଏଇଟା ହଉଥିଲା ଏଖେନ୍, ଏଇଟା ଲକ୍ଡାଉନ୍ ଏଥିଲାଗି ଟିକେ କମାନି ହେସି ହଉ ହେସି ଯେ କାଁ କରିବ, ଏଇଟା ତ ଏଥିଲାଗି ସବୁ ଇଏ ହେଇଯାଇଛି। ସେଟା ଗାଁ 2 ଟଙ୍କା 2.5 ଟଙ୍କା ମାଗୁଛନ୍, ସେଟା କେନେ ହେତ୍କିତି ଦେଲା କେନେ ହେବା, ଖରାପ ହେଲେ ଆଉ କାଁ କର୍ମା, ଯେନ୍ତା ହେଲେ କର୍ମା। ଏ ତ ଲାଗ ବାଡ଼ି ତ ଛୁଟି ନି ହୁଏନି, ଲୋନ୍ ଫୋନ୍ ଆଣିକରି ଜୁତା ବୁହା କରୁଛୁଁ। କଖାରୁ ଚାଷୀ ଗାଁ ଲୋକମାନଙ୍କର ଜୀବନ ଜୀବିକା ହେଇଥିବା ବେଲ୍କେ ବିକ୍ରି ବଟା ବନ୍ଦ ଥିବାନୁ ସମସ୍ତଙ୍କର ମୁଡ଼ ଦୁଃଖା ପଶିଛେ। ଇ ବେଲ୍କେ ସରକାର ବିକ୍ରି ବଟା ଲାଗି ଟିକେ ସୁବିଧା କଲେ ବହୁତଟେ ଚାଷୀ ନିଜର ପରିବାର ଚଲେଇ ପାରତେ। ସମ୍ବଲପୁର ରେଙ୍ଗାଲିନୁ ହିମାଂଶୁ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।